ହଁ ଝିଲି ଚାଲ ଯିବା ଟିକେ ବୁଲି ଆସିବା ଆଉ ତମ ଘରୁ ବାପା ତ କହୁଥିଲେ ଯାଇକି କହୁଥିଲେ ମଟନ୍ ଫଟନ୍ ଆଣିବା ଆସ ଆମେ ଯିବା ବୁଲିବାକୁ। କ'ଣ କହିଲ? ଶାଳୀ ଅଛି ଦେଖା କରିକି ଆସିବା। ହଁ ପଛରେ ଯିବା ଶାଳୀ ବାହାଘରକୁ କାହିଁକି ଏବେ ଗଲେ କ'ଣ ହେଇଛି? କ'ଣ କହିଲ? ଶାଳୀକି ନେଇକି କୁଆଡ଼େ ପାର୍କ ପଳେଇବ? ଆରେ ମୁଁ କାହିଁ ପାର୍କ ପଳେଇବ? କ'ଣ କହିଲ? ମୁଁ ଘରେ ଆଜିକାଲି ଯେଉଁ ହେଉଛି ନା କ'ଣ କହିଲ ଶାଳୀକି ଯଦି ମୋତେ ଛାଡ଼ିକି ଶାଳୀକି ବାହା ହେଇ ପଡ଼ିବ। ଆରେ ସେ କଥା ନା ତମେ ମୋ ସ୍ତ୍ରୀ ମୁଁ କାହିଁକି ତମକୁ ଛାଡ଼ିବି? ଶାଳୀ ଦୁଇଟା ରୋଷେଇବାସ କରି ଦେବ ଖାଇଦେଇ ଆସିବି ନା। ହଁ ଯିବନି କାହିଁକି? କ'ଣ ଅସୁବିଧା କ'ଣ? ନା ଶାଳୀକି କାଳେ ବାହା ହେଇ ପଡ଼ିବ? ନାଇଁ ନାଇଁ ମୁଁ ସେ ଶାଳୀ ପାଳେ ଆଉ ଯଦି କ'ଣ କହ ନା ବୁଲେଇବାକୁ ନେଇକି ପଳେଇବ ଯିବ ପାର୍କ ପଳେଇବ। ନାଇଁ ମ ଟିକେ ଯିବା ବୁଲିକି ଆସିବା ଗପସପ କରି ଖାଇ ପିଇକି ଆସିବା ନା ଆଉ ମଟନ୍ ଫଟନ୍ ଆଉ ବହୁତ ଦିନ ହେଲା ଯାଇନି ଶ୍ୱଶୁର ଘରକୁ। ଶାଳୀକି ଟିକେ ଦେଖା କଥା କ'ଣ କହିଲ ଶାଳୀ ଫାଳି ପଛରେ ଏକାଥରେ ବାହାଘରକୁ ଦେଖା କରିବ। ହଁ ହଁ।